ସାଙ୍ଗମାନେ ସୁନେହେରା ସିରିଏଲରେ ଗୋଟେ ସାଧୁ ବାବା ଆସିଥାନ୍ତି ଏବଂ ସମସ୍ତ ପରିବାର ସେଠା ଏକାଠି ରହିଥାନ୍ତି। ସେତିକି ବେଳେ ସାଧୁ ବାବା କହନ୍ତି, ମୁଁ ଏହା ଜାଣିପାରୁଛି ଯେ ଆପଣଙ୍କ ଘରେ ଗୋଟେ ବହୁତ ବଡ଼ ବିପଦ ଘନେଇ ଆସିବାକୁ ଯାଉଛି, କିନ୍ତୁ ବୁଲବୁଲ ଦେବୀ କଣ ପାଇଁ କହୁଥିବେ। କିନ୍ତୁ ସେହି ସମୟରେ ସୁନନ୍ୟା କହିବେ କିନ୍ତୁ ତାର ପ୍ରତିକାର ଥିବ ନା। ତାପରେ ସୁନନ୍ୟାର କଥା ଶୁଣି ଗୁରୁଦେବ କହିବେ, ହଁ, କାଲି ସକାଳେ ଖାଲି ପାଦରେ ତମ ଶାଶୁକୁ ଗୋଟେ ଜଙ୍ଗଲକୁ ଯିବାକୁ ପଡ଼ିବ। ଆଉ ବହୁ ପୁରାତନ ବଟ ଗଛ ମୂଳରେ ସୋରିଷ ତେଲରେ ଦୀପ ଜାଳିବାକୁ ପଡ଼ିବ। ତାହେଲେ ଯାଇ ସେ ବିପଦରୁ ମୁକ୍ତି ମିଳିବ। ସାଙ୍ଗମାନେ, କଣ ହେଇପାରେ? ସୁନନ୍ୟାଙ୍କ ପରିବାର କଣ ବିପଦ ସତରେ ଘଟିବାକୁ ଯାଉଛି? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, କାହିଁକି ନା ଏମିତି ଅପଡେଟ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ ଏହି ୟୁଟ୍ୟୁବ ଚ୍ୟାନେଲ ମଧ୍ୟରେ।